ନିର୍ବାଚନକୁ ନିର୍ଦ୍ଦଳୀୟ ଯଦି କରନ୍ତେ ସବୁ ରାଜନୈତିକ ଦଳର ନେତାମାନେ ବସିକରି ସ୍ଥିର କରନ୍ତେ ଯେ ଆମେ କେହି ଆଧାରରେ ଅଂଶଗ୍ରହଣ କରିବାନି, ଲୋକଙ୍କୁ କହିବା ସେ ସ୍ୱାଧୀନ ଭାବରେ ଭଲ ଲୋକ ଦେଇ ଦିଅନ୍ତୁ, ତାହେଲେ ଯାଇ ହେବ। ନହେଲେ ଯେତେ ଯାହା କଲେ, ଯେତେ ପଇସା ଦେଲେ, ଋଣ କରଜ କରିକିରି ସରକାର ଯେତେବେଳେ ହଜାର ହଜାର କୋଟି ଟଙ୍କା ଦେଲେ ବି ଲୋକଙ୍କର ଦାରିଦ୍ର୍ୟ ଦୂର ହେବ ନାହିଁ, କି ବ୍ୟାଧି ଦୂର ହେବ ନାହିଁ, କିମ୍ବା ନିରକ୍ଷରତା ଦୂର ହେବ ନାହିଁ।